କ'ଣ ଆପଣ ଜାଣନ୍ତି ଭଗବାନ ବ୍ରହ୍ମାଙ୍କର କେତେ ଜଣ ମାନସ ପୁତ୍ର ଥିଲେ? ଭଗବାନ ବ୍ରହ୍ମାଙ୍କର 10 ଜଣ ମାନସ ପୁତ୍ର ଥିଲେ, ଆଉ ସେମାନେ ଭଗବାନ ବ୍ରହ୍ମାଙ୍କ ମନରୁ ଉତ୍ପନ୍ନ ହେଇଥିଲେ। 1, ମରିଚି, ପ୍ରଜାପତି ଏବଂ କଶ୍ୟପ ଋଷିଙ୍କ ପିତା। 2, ଅତ୍ରି, ଅଗସ୍ତ୍ୟ ଏବଂ ଦତ୍ତାତ୍ରେୟଙ୍କ ପିତା। 3, ଅଙ୍ଗିରା, ଦେବତା ଏବଂ ଋଷିମାନଙ୍କ ଗୁରୁ। 4, ପୁଲସ୍ୟ, ରାବଣଙ୍କ ପିତାମହ। 5, ପୁଲହ, ସ୍ଥିରତା ଏବଂ ଧୈର୍ଯ୍ୟର ପ୍ରତୀକ। 6, କ୍ରତୁ, ଯଜ୍ଞର ଜ୍ଞାନଦାତା। 7, ବଶିଷ୍ଠ, ରାଜା ଦଶରଥଙ୍କ କୁଳଗୁରୁ। 8, ଦକ୍ଷ, ପ୍ରସିଦ୍ଧ ପ୍ରଜାପତି ସତୀଙ୍କ ପିତା। 9, ଭୃଗୁ, ଜ୍ୟୋତିଷ ଏବଂ ଧର୍ମର ମହାନ ଋଷି। 10, ନାରଦ, ଦେବର୍ଷି, ସର୍ବଦା ଭ୍ରମଣକାରୀ। ଭାଇମାନେ, ଆଶା କରୁଛି ଏବେ ଆପଣ ଭଗବାନ ବ୍ରହ୍ମାଙ୍କର 10 ମାନସ ପୁତ୍ରଙ୍କ ନାମ ଜାଣିସାରିଥିବେ। ଏହିଭଳି ପୌରାଣିକ ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।